କାହାକୁ କହିବି? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନାମ ନେଉଥିବା ବ୍ୟକ୍ତି ଚିନ୍ତା କରିବା ଦରକାର, ରାମଚନ୍ଦ୍ରଙ୍କ ଆଦର୍ଶ କ'ଣ? ଆପଣ ଜାଣିଛନ୍ତି? ଇଏ ଭାଇମାନେ ବସିଛନ୍ତି ଯେଉଁମାନେ ଏଠି, ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୋତେ ମିଶେଇକି ବସିଛନ୍ତି। ଦିନେ ଦଶରଥ ମୁଣ୍ଡ କୁଣ୍ଡଉଛନ୍ତି। ସ୍ନାନ କରିସାରିଲା ପରେ, କେଶ ପ୍ରସାଧନ କଲା ପରେ ଗୋଟିଏ ଧଳା ଚୋଳ ଦେଖିଲେ। ବୁଝିପାରୁଛନ୍ତି ତ? ଆଉ ଭୋଜନ କରିବାକୁ ନ ଯାଇ ଗୁରୁଦେବଙ୍କ ପାଖକୁ ଗଲେ। କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ଯିବାକୁ ସମୟ ହେଇଗଲାଣି। ବାନପ୍ରସ୍ଥ ସଂସ୍କାର, ଇଏ ବାନପ୍ରସ୍ଥ ଆଶ୍ରମ କେବେ ଆରମ୍ଭ ହୁଏ ଆଜ୍ଞା? 50 ବର୍ଷ ପରେ। ମୁଁ କହୁନି ଆଜ୍ଞା, ଭାଗବତ କହିଛନ୍ତି। ମୁଁ କହୁଛି ବୋଲି ବୁଝୁଛନ୍ତି କି? ଭାଗବତ ପଢୁଛନ୍ତି ଆପଣମାନେ? ଭାଗବତରେ ଦେଖିବେ ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। 50 ପର ସଂଖ୍ୟାଟା କ'ଣ? 50 ପର ସଂଖ୍ୟାଟା ବା କେତେ? 51 ନା ଏକା ଘର? ଶାସ୍ତ୍ର କହିଲା 51। କିନ୍ତୁ ଆଜି ଆଉ ସାମଗ୍ରୀ ନାହିଁ ଆମ, ଆଉ ବର୍ତ୍ତମାନ ସେମିତି ଆଶ୍ରମ ନାହିଁ, ସେମିତି ସୁବିଧା ନାହିଁ, ଲୋକ ଯିବା ଦରକାର ନାହିଁ। ଠିକ ଅଛି, ଆଉ ସରକାରଙ୍କ ନୀତି ଅନୁସାରେ 60 ବୋଲି ଭାବି ନିଅନ୍ତୁ। ସେଟା 50ଟା ବର୍ତ୍ତମାନ 60 ହେଇଗଲାଣି, ରିଟାୟାର୍ଡ ବୟସ। କିନ୍ତୁ ତାପରେ ମୋର ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ ମୋ ଛଅଟା ଲୋକ ପାଇଁ ନା ସମାଜ ପାଇଁ? ପଚାରୁଛି ଆଜ୍ଞା। 60 ବର୍ଷରେ ମୁଁ ଜଣେ ଶିକ୍ଷକ, ରିଟାୟାର୍ଡ କଲି। ସରକାର ମୋତେ ଦରମା ଦେଲା, ମୁଁ ପାଠ ପଢ଼ିଲି। ମୋ ପିଲାମାନଙ୍କୁ ମୁଁ ପାଠ ପଢ଼ିବା ଦ୍ୱାରା ସରକାର ଯେଉଁ ମୋତେ ଦକ୍ଷିଣା ଦେଲେ, ସେଥିରେ ମୁଁ ପିଲାମାନଙ୍କୁ ପାଠ ପଢ଼ିଲି, ବିବାହ କଲି, ଝିଅ ବିବାହ କଲି, ଘର ଦ୍ୱାର କଲି, ସବୁ କାମ କଲି। ଏବେ ମୋ ପାଖରେ ଯୋଡ଼ିଏ ଜ୍ଞାନ। ପାଠ ପଢ଼ିଥିଲି ଥିଓରି, ପଢ଼ାଇଲି ପ୍ରାକ୍ଟିକାଲ, ଦୁଇଟା ଜ୍ଞାନ ଅଛି ନା ନାହିଁ? ଏବେ ସମାଜର କଲ୍ୟାଣ କରିବି ରିଟାୟାର୍ଡ, ସେଥିପାଇଁ ମୋତେ ପେନସନ୍ ଦେଲେ ସରକାର, ନା ମୁଁ ଛଅଟା ଲୋକ ପାଇଁ ବଞ୍ଚିଗଲି? ମୁଁ, ମୋ ସ୍ତ୍ରୀ, ପୁଅ ବୋହୂ, ନାତି ନାତୁଣୀ, ବାସ୍। ଛଅଟା ଜିନିଷ ଭିତରେ ମୋର ଅଭିଜ୍ଞତା, ମୋର ଶକ୍ତି, ମୋର ସାମର୍ଥ୍ୟ, ମୋର ବିଦ୍ୟା, ମୋର ବୁଦ୍ଧି, ସବୁ କିଛି ଛଅଟି ଲୋକରେ ସୀମିତ। ବୁଝିପାରୁ ଠିକ ନା ନାଇଁ ଆଜ୍ଞା? ଏ ଦେଶ ମୂର୍ଖଙ୍କ ପାଇଁ ନଷ୍ଟ ହେଇନି, ଏ ଦେଶ ଶିକ୍ଷିତ ଲୋକମାନଙ୍କର ନିରବତା ପାଇଁ ନଷ୍ଟ ହେଇଛି। ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନ ଦୁଃଶାସନ ପାଇଁ ହେଇନାହିଁ, ପିତାମହ ଭୀଷ୍ମ ଆଚାର୍ଯ୍ୟ ଦ୍ରୋଣଙ୍କ ନିରବତା ପାଇଁ ହେଇଛି। ଯଦି ଗୋଟାଏ ଶକ୍ତି ସାମର୍ଥ୍ୟ ପ୍ରୟୋଗ କରିଥାନ୍ତେ, ଏ ଯୁଦ୍ଧ ହେଇନଥାନ୍ତା। ଠିକ ନା ନାଇଁ ଆଜ୍ଞା? ଆଜି ଆପଣମାନେ ଦେଖୁଛନ୍ତି, ପାଟି କରୁନାହାନ୍ତି, ଖୋଲୁନାହାନ୍ତି। ଦେଶ ନଷ୍ଟ ହବାର ଜିନିଷକୁ ଆପଣ ଆଖି ଆଗରେ ହଉଛି, କିନ୍ତୁ ଆପଣ ଚୁପ୍। ପଚାରୁଛି ଭାଇ, ପୁଅ ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ପାଟି ଖୋଲନ୍ତୁ ଟିକେ ଆପଣ। ଉତ୍ସବଟା କେତେବେଳେ କରିବା? ଖୁସି କେତେବେଳେ ମନେଇବା? ପୁଅ ଜନ୍ମ ହେଲେ କରିବା ନା ବାପା ମଲେ କରିବା ଆଜ୍ଞା? ହଁ, ଆପଣ ଏଇ ପାଟି ଆପଣଙ୍କ ନୁହେଁ। ଘରେ ଯେମିତି ବଡ଼ ବଡ଼ ବିରକ୍ତି ହେଇଗଲେ ପାଟି କରନ୍ତି ନା, ସେମିତିରେ ବଡ଼ ପାଟିରେ କହୁନାହାନ୍ତି, କ'ଣଟା ଅସୁବିଧା? ହଁ, ପୁଅ ଜନ୍ମ ହେଲେ ଉତ୍ସବ କରିବା, ବାପା ମଲେ କ'ଣ କରିବା? ଶୋକ ସଭା କରିବା। ଆଚ୍ଛା ଭାଇ, ପଚାରୁଛି ଆପଣଙ୍କୁ, ଠାକୁର ଆସିଲେ ଉତ୍ସବ କରିବା ନା ଠାକୁରଙ୍କ ଗଲେ ଉତ୍ସବ କରିବା? ଭଗବାନଙ୍କ ଆଗମନରେ ଉତ୍ସବ କରିବା ନା ଭଗବାନଙ୍କର ବିଦାୟରେ ଉତ୍ସବ କରିବା? ଆଜି ଆପଣମାନଙ୍କ ଆଖି ଆଗରେ ଆପଣଙ୍କ ପିଲା ଡିଜେ ବଜେଇ, ମଦ ପିଇ ରାସ୍ତାରେ ନାଚୁଛି, ଆପଣ ଆନନ୍ଦରେ ଦେଖୁଛନ୍ତି। କ'ଣ ନା ବିଦାୟ ବେଳା। ମା ଦୁର୍ଗା ଷଷ୍ଠୀ ଦିନ ଆମ ଗାଁକୁ ଆସିଥିଲେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ଲୋକେ ଧର୍ମ କରୁଥିଲେ, ପୂଜା କରୁଥିଲେ, ଉପବାସ କରୁଥିଲେ, ଆଧ୍ୟାତ୍ମିକତାର ଚର୍ଚ୍ଚା ଚାଲିଥିଲା। ଠିକ ଯୋଉଦିନ ଦଶହରା ହେଲା, ତା ପରଦିନ ଆମ ରାସ୍ତାରୁ କ'ଣ ହେଲା ନା ଆମେ ମାଙ୍କୁ ବିଦାୟ ଦେଲେ, ବିସର୍ଜନ ଦେଲେ। ଇଏ 5 ଦିନର ପରିବେଶ ଆଉ ମିଳିବ? ତାହେଲେ ଯିବାବେଳେ ଦୁଃଖରେ ବିଦାୟ ଦେବା ନା ସୁଖରେ ବିଦାୟ ଦେବା? କ'ଣ ଏ? ବୁଦ୍ଧି ଟିକେ ଖଟାନ୍ତୁ। ସମାଜ ଆଜି କୋଉ ସ୍ତରରେ ଯାଉଛି? କ୍ଷମା କରିବେ ଆଜ୍ଞା, ଶାସ୍ତ୍ର ଏହା ଅନୁମୋଦନ କରେ ନା। ମୁଁ ପଚାରୁଛି ଆଜ୍ଞା, ଆପଣମାନେ ଇତିହାସରେ ପଢ଼ିଛନ୍ତି, ଯେତେବେଳେ ଆଉରଙ୍ଗଜେବଙ୍କର ଶାସନ ଚାଲୁଥିଲା, ମୁସଲମାନ ଭାଇମାନଙ୍କର ଶାସନ, ମୁସଲମାନମାନଙ୍କର ଶାସନ ଚାଲୁଥିଲା, ସେତେବେଳେ ସେମାନେ ଆମର ଅବିବାହିତ କନ୍ୟାମାନଙ୍କୁ ଅପହରଣ କରୁଥିଲେ, କୌଣସି ବିବାହିତ ମହିଳାଙ୍କୁ ଅପହରଣ କରୁନଥିଲେ। ବିଦ୍ୱାନ ଲୋକମାନେ ବସି ଚିନ୍ତନ କଲେ ଦୁଇଟି କଥା, ବାଲ୍ୟ ବିବାହ ଓ ରାତ୍ରି ବିବାହ। ମାନେ ବିବାହ ଦିନରେ କଲେ ସେମାନେ ଛଡ଼େଇ ନେଉଥିଲେ ଝିଅକୁ, ସେଥିପାଇଁ ବର ଅସ୍ତ୍ର ଧରିକି ଯାଏ। ଚିନ୍ତା କରନ୍ତୁ, ଭାରତର ସଂସ୍କୃତି, ରାଜପୁତ ଶିକ୍ଷା ଦିଆଯାଏ, କନ୍ୟାକୁ ଅପହରଣ କଲେ ବର ରକ୍ଷା କରୁଥିଲା, ଅସ୍ତ୍ର ଧରିକି ଯାଉଥିଲା। ଚିନ୍ତା କରିପାରୁଛନ୍ତି ତ? ଆଜି 600 ବର୍ଷ ମୋଗଲ ଶାସନ ଗଲା, 250 ବର୍ଷର ଇଂରେଜ ଶାସନ ଗଲା। ଭାରତର ସ୍ୱାଧୀନତାର ଆମେ କେତେ ବର୍ଷ ପହଞ୍ଚିଲେଣି? ପାଖାପାଖି 80 ବର୍ଷ, 75 ବର୍ଷ ପରେ ପହଞ୍ଚିଲେଣି। ଅମୃତ ଉତ୍ସବ ପରେ। ଆଜି ବିବାହଟା ରାତିରେ ହେଉଛି ନା ଦିନରେ ହେଉଛି? ସୂର୍ଯ୍ୟ ଅସ୍ତ ପରେ ବିବାହ ନ ହେବା ପାଇଁ ଶାସ୍ତ୍ରର ରୀତି ନାହିଁ। ବିବାହରେ ଏକ ସୂର୍ଯ୍ୟ ଦର୍ଶନ ଅଛି। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ବିବାହ କରାଯାଏ। ସେଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ଏସବୁ ବିକୃତି ବର୍ତ୍ତମାନ ଦେଶରେ ଚାଲିଛି। କହିବାର ମୋର କ୍ଷମା କରିବେ ମା ମାନେ, ଏ ଦେଶରେ ଭଲ ମଣିଷ ତିଆରି ହେବାର ଯୋଜନା ମୁଁ ପଚାରୁଛି, କେମିତି ଆସିବ ଆଜ୍ଞା? ଆଶା କରୁଛି ଆପଣମାନେ ଟିକେ ଦୟାକରି ଆଜ୍ଞା କଥା ହୁଅନ୍ତୁନି। ଆପଣମାନେ ଟିକେ ବୁଝନ୍ତୁ ଆଜ୍ଞା। ଯଦି ଆଗରେ ପଡ଼ିଛି ସିଟ୍, ବସୁନାହାନ୍ତି, ଧାଡ଼ି ଭିତରେ ବସୁଛନ୍ତି ଜବରଦସ୍ତ। ଏଠି ଯେଉଁ ମା ମାନେ ଯିଏ ବସିଛନ୍ତି, ସେ ବି କେତେ ସୁନ୍ଦର ଭାବରେ ବସିଛନ୍ତି ଦେଖନ୍ତୁ। ବହୁତ ଲୋକ ଯଦି ପାଟି ବନ୍ଦ କରି କହିବେ, ସିଏ ଗୋଟେ ପାର୍ଟି ହେଇଯିବ, ଠିକ ନା ନାଇଁ? ମୁଁ ସେଇପାଇଁ କହୁଛି, ଟିକେ ସମସ୍ତେ ଟିକେ ସହଜ।